ଆସନ୍ତୁ, ଆଜି ଆମେ ଜାଣିବା ଜଗନ୍ନାଥଙ୍କ ବିଷୟରେ ସୁନ୍ଦର କଥା। ଜଗନ୍ନାଥ ନାମରେ ଥିବା ଜଗତ ଓ ନାଥ ଦୁଇଟି ଶବ୍ଦର ଅର୍ଥ ହେଉଛି ସମଗ୍ର ବିଶ୍ୱର ନାଥ, ସମସ୍ତଙ୍କ ପ୍ରଭୁ। ଶ୍ରୀମନ୍ଦିରରେ ବସିଥିବା ମହାପ୍ରଭୁ କେବଳ ଓଡ଼ିଶାର ନୁହେଁ, ସମଗ୍ର ବିଶ୍ୱ ପାଇଁ ସେ କୃପାମୟ। ସେ ଜାତି, ଧର୍ମ, ଧନ ଦୌଲତ, ଉଚ୍ଚ ନୀଚ କିଛି ଦେଖନ୍ତି ନାହିଁ। ଯେଭଳି ଭକ୍ତ, ସେଭଳି କୃପା। ତାଙ୍କର ବଡ଼ ଚକ୍ଷୁ ଏବଂ ହସୁଥିବା ମୁହଁ, ଏହାର ଅର୍ଥ ହେଉଛି ସେ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି, ସମାନ ଭାବରେ ସ୍ୱୀକାର କରନ୍ତି। ପୁରୀର ମହାପ୍ରସାଦ ଅନ୍ନ ବ୍ରହ୍ମ ବୋଲି କୁହାଯାଏ। ଯେତେବେଳେ ଭକ୍ତଗଣ ଏକାଠି ବସି ମହାପ୍ରସାଦ ଗ୍ରହଣ କରନ୍ତି, ସେଠାରେ କେହି ବଡ଼ ଛୋଟ, ଧନୀ ଗରିବ, ବ୍ରାହ୍ମଣ ଶୂଦ୍ର ନୁହେଁ, ସମସ୍ତେ କେବଳ ମହାପ୍ରଭୁଙ୍କ ଭକ୍ତ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସବୁଠାରୁ ବଡ଼ ବାଣୀ ହେଉଛି, ଜଗତର ସବୁ ଜୀବ ମୋର, ମୁଁ ସମସ୍ତଙ୍କର। ତେଣୁ ଯେକୌଣସି ଦୁଃଖ କିମ୍ବା ଯେକୌଣସି କଷ୍ଟ ମଧ୍ୟରେ ଯଦି କେହି ଜଗନ୍ନାଥଙ୍କୁ ଭକ୍ତିରେ ଡାକେ, ସେ ତୁମର ଡାକ ନିଶ୍ଚୟ ଶୁଣିବେ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।